ଧାଡ଼ିକୁ ଧାଡ଼ି ହୋଇ କରାଯାଇଛି କୁନ୍ଦୁରୀ ଚାଷ। ଅଧିକ ଅମଳ ସହିତ ସୁବିଧାରେ ସଂଗ୍ରହ ପାଇଁ ହୋଇଛି ମଞ୍ଚା। ଚାଷୀର ପୁରା ପରିବାର ଲାଗିଛନ୍ତି ଅମଳ ପ୍ରକ୍ରିୟାରେ। କେତେବେଳେ ଗଭୀର କୂଅରୁ ମାଠିଆ ମାଠିଆ ପାଣି ବୋହିତ, କେତେବେଳେ ଗଛ ମୂଳରୁ ଘାସ ବାଛି ଫସଲକୁ ବଢ଼ାଇଛି ଚାଷୀ। ଏବେ ଅମଳର ଖୁସି ଉତୁରି ଆସିଛି ଚାଷୀର ମୁହଁକୁ। ବିଗତ କିଛି ବର୍ଷ ଧରି ଭେଜିପୁଟର ଚାଷୀମାନେ କୁନ୍ଦୁରୀ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଆଗରୁ ଧାନ ଚାଷ କରୁଥିଲୁ, ଏକର ଏକର ଜମିରୁ 20-25 ହଜାର ପାଉଥିଲୁ। ଏବେ କୁନ୍ଦୁରୀ ଚାଷ କରି ସେତିକି ଜମିରୁ 1-1.5 ଲକ୍ଷ ଆୟ କରିପାରୁଛୁ ବୋଲି କହିଛନ୍ତି ସଫଳ କୁନ୍ଦୁରୀ ଚାଷୀ ଦେବରାଜ ନାୟକ। ଆଗ ଧାନ ଫସଲ କରୁଥିଲୁ 10-20 ହଜାର ଏମିତି ପାଉଥିଲୁ ଏକର ପିଛା, ଆଉ ବାକି ଏବେ କୁନ୍ଦୁରୀ ଚାଷରେ 1-1.5 ଲକ୍ଷ ପାଉଛୁ। ଦୁଆର ମୁହଁକୁ ବେପାରୀ ଆସିକିରି ନେଇଯାଉଛନ୍ତି, ଆଉ ସବୁ ସୁବିଧା ହେଉଛି, ଖାଲି ପାଣି ସୁବିଧା ହେଉନି, ବାକି ସରକାର ଟିକେ ସାହାଯ୍ୟ କରୁନାହାନ୍ତି, ଋଣ ବାଡ଼ି ହାନିନାମନି ଟିକେ ଦେଲେ ଟିକେ ଭଲ ହୁଅନ୍ତା। ଆଉ ଗାଁର ସମୁଦାୟ 250 ପରିବାର ମଧ୍ୟରୁ 50 ପରିବାର କୁନ୍ଦୁରୀ ଓ ଅନ୍ୟାନ୍ୟ ପନିପରିବା ଚାଷ କରନ୍ତି। ଜମି ନଥିବା କିଛି ପରିବା ଚାଷୀମାନଙ୍କଠାରୁ ପରିବା କିଣି ଗାଁ ମୁଣ୍ଡ ସଡ଼କ କଡ଼ରେ ବସି ବିକ୍ରି କରିଥାନ୍ତି। କିଛି କ୍ଷୁଦ୍ର ବ୍ୟବସାୟୀ ବାଇକ୍ରେ ପରିବା ନେଇ ଗାଁକୁ ଗାଁ ବୁଲି ବିକ୍ରି କରିଥାନ୍ତି। ମୋଟ ଉପରେ କହିଲେ ଭେଜିପୁଟର ଏହି ପରିବା ଚାଷ ଶତାଧିକ ଲୋକଙ୍କୁ ଜୀବିକା ଦେଇପାରିଛି। ଜଣେ ମହିଳା ଚାଷୀ ପ୍ରଭାସିନ କହନ୍ତି, ଜଳସେଚନର ସୁବିଧା ଥିଲେ କୁନ୍ଦୁରୀ ଚାଷ ଆଉ ଟିକେ ଅଧିକ ଜାଗାରେ ହୋଇପାରନ୍ତା। ସମାଜସେବୀ ରବୀନ୍ଦ୍ର କୁମାର ସାହୁ କହନ୍ତି, ରବି ଫସଲ ଚାଷୀଙ୍କ ଆୟ 2 ଗୁଣ କରିବାର ସମ୍ଭାବନା ରଖିଛି, କିନ୍ତୁ ସରକାର ସେଚ ସୁବିଧା କରୁନଥିବାରୁ ଖୁବ୍ କମ୍ ଚାଷୀ କଠିନ ପରିଶ୍ରମ କରି ପରିବା ଉତ୍ପାଦନରେ ଲାଗିଛନ୍ତି। ଯଦି ଆଉ କ'ଣ ପାଣିର ସୁବିଧା ହୁଅନ୍ତା, କୂଅ ବୋରିଙ୍ଗ କି ପାଣି ପୋଖରୀ କି କେଲାନ କ'ଣ ଯଦି ବିଲରେ ହୁଅନ୍ତା, ତାହେଲେ ଆମେ ଆଉ ଟିକେ ଅଧିକା ଆଗକୁ ବଢ଼ି ଚାଲନ୍ତୁ। ଆଉ ମଟର ମଡ଼େଇକିରି ପାଣି ପକେଇକିରି ପଇସା ଖର୍ଚ୍ଚ କରି ଯାହାଟା କିଛିଟା ପାଉଛୁ ଚଳୁଛୁ ସେଥିରୁ ଆଉ। ଏଠି ଯେତେବେଳେ ବର୍ଷା ଦିନେ ଧାନ ଚାଷ ହେଉଛି, ତାପରେ ପରେ ଖରାଦିନେ ରବି ଫସଲର ବହୁତ ଚାହିଦା ରହୁଛି। ଚାଷୀମାନେ ଖୁସିରେ ଏଠି ଚାଷବାସ କରୁଛନ୍ତି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଏଠି ଦୁଃଖଦ ବିଷୟ ଏହା, ସରକାରଙ୍କ ରାଜ୍ୟ ସରକାରଙ୍କ ତରଫରୁ ଯଦି ଜଳସେଚନ ଯଦି ଏଠି ସୁବିଧା ଯୋଗାଇ ଦିଆଯାଆନ୍ତା, ଏଠି ବହୁତ ଚାଷୀ ଏଠି ନିଜର ଚାଷ ଜମିରେ ରବି ଫସଲ କରିପାରନ୍ତେ, ଆଉ 2 ପଇସା ରୋଜଗାର ବି କରିପାରନ୍ତେ। ଭେଜପୁର ଟୁ କୁନ୍ଦୁରୀ ଲୋକଙ୍କର ଏତେ ପସନ୍ଦ ଯୋଗ୍ୟ ହେଉଛି, ଯାହା ମାର୍କେଟରେ ଲୋକମାନେ ପ୍ରତି ସମୟରେ ଭେଜପୁର ଟୁ କୁନ୍ଦୁରୀକୁ ମଧ୍ୟ ଖୋଜୁଛନ୍ତି, କିନ୍ତୁ ବର୍ଷ ସାରା ଲୋକ ଏଇ କୁନ୍ଦୁରୀ ଚାଷକୁ ମୁଣ୍ଡରେ ପାଣି ବୋହି ବର୍ତ୍ତମାନ ଫସଲ ଆମଦାନୀ କରୁଛନ୍ତି। ଯଦି ସରକାରଙ୍କ ତରଫରୁ ଏଠାରେ ଜଳସେଚନର ସୁବିଧା କରାଯାଇପାରନ୍ତା, ଲୋକ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ। ଗଞ୍ଜାମ ଭେଜିପୁଟରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।